କୁଆଡୁ ଭାସି ହେଇକି ଯାଇଛି ସିଆଡୁ। ଭାସି କୋଉଠି ଅଛି? ନା ନା ଏଇଟା ଆଗ ପଇଛି କୋଉଟା। ଲାଗିକି ରହିଯାଇଛି ଲାଖି ରହିଯାଇଛି ଏଇଠି ପଡିଛି। ହଁ ଏଇ ନିର୍ମଳିଆ ଥାନାରେ ପଡିଛି। ମୁଁ ଆସି ଖାଲି ନୋଟ୍ 6 କହିବ। ଯିବା କାଇ ଛୋଟ ପିଲା ରଖି ପତଳା ପତଳା ପିଲା ପାଣିରେ ଫୁଲିକି ପତଳା ପାଣିରେ କାହିଁ ସେ ଆଣ୍ଠୁରେ କୋଉଠା ନା ପଡୁଛି ଜଳ ସିଏ କଣ କହିଲେ ପାଣିରେ ନିଜେ ନିଜେ ବୁଡି ଯାଉଛନ୍ତି।